ବୟସର ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତରପଦା ଗାଁର ଯମୁନା ରାଉତ। ନା ଅଛି ଖାଦ୍ୟ, ନା ଅଛି ବସ୍ତ୍ର, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ବାସଗୃହ। ପରିବାରର ବୃଦ୍ଧା ଯମୁନା ଓ ଦୁଇ ଝିଅ ସମସ୍ତେ ମୁକବଧିର। ଗ୍ରାମବାସୀଙ୍କ ସହାୟତାରେ ନିର୍ମାଣ ହୋଇଥିବା କୁଡ଼ିଆ ଘରେ ଅଭାବୀ ପରିବାର କାଳାତିପାତ କରୁଛନ୍ତି। ଗରିବ ପରିବାରଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ବି ଯମୁନାଙ୍କ ପରିବାର ଉପରେ ପ୍ରଶାସନର ନଜର ପଡ଼ିନଥିବା ଅଭିଯୋଗ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଉ ଏବେ ପୁଣି ଗୋଟିଏ ସଫଳତାର ଗୋଟିଏ ଜୟଗାନ କରିକି ଆସିଲେ, ଦିଲ୍ଲୀରୁ ଗୋଟେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, ଲୋକଙ୍କ ପାଇଁ କଲେ, ମେହନତୀ ମଣିଷ ପାଇଁ କରୁଛନ୍ତି, ମୁକବଧିରଙ୍କ ପାଇଁ ଯୋଜନା କରୁଛନ୍ତି, କେତେ ମାଳମାଳ ଯୋଜନା। କିନ୍ତୁ ସବୁଠାରୁ ଦୁଃଖର କଥା, ତରପଦାରେ ଥିବା ଏଇ ନିରୀହ ଏବଂ ନିଷ୍ପାସିତ ଜୀବନ କାଟୁଥିବା ଯମୁନା ରାଉତର ଯାହାର ମୁଣ୍ଡ ଉପରେ ଚାଳ ଖଣ୍ଡେ ନାହିଁ, କିନ୍ତୁ ବଡ଼ ବଡ଼ ଲୋକ ଯେଉଁମାନଙ୍କର ବିତ୍ତଶୀଳ ଲୋକ ସେମାନେ ଆବାସ ଯୋଜନା ନେଉଛନ୍ତି ଏବଂ ସେମାନଙ୍କ ପାଇଁ ଆଇନ ପ୍ରଶାସନ ସବୁ ହାତ ଖୋଲି ଦେଇଥିବା ବେଳେ ଅଭାବୀ ଯମୁନା ପାଇଁ କାହିଁକି ଏଭଳି ସେମାନେ ବୈମାତୃକ ମନୋଭାବ ନେଉଛନ୍ତି। ନିର୍ବାଚନ ସମୟରେ ରାଜନେତା ସହାୟତାର ପ୍ରତିଶ୍ରୁତି ଦେଇ ପରେ ଭୁଲି ଯାଇଛନ୍ତି, ଏପରିକି ମତଦାନ ସମୟରେ ଭୋଟ୍ ଗ୍ରହଣ କେନ୍ଦ୍ରକୁ ଯିବା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ନିର୍ବାଚନ ପରେ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ କେହି ଅଭାବୀ ପରିବାରର ଦୁଃଖ ବୁଝିନାହାନ୍ତି। ସେମାନେ ତ ଭତ୍ତା ପାଉଛନ୍ତି 500 ଟଙ୍କା ଲେଖା, ବଡ଼ ଝିଅର ହେଇନଥିଲା ଭତ୍ତା, ଏବେ ହେଇଛି, 3 ଜଣ ଭତ୍ତା ପାଉଛନ୍ତି। ଯେଉଁ ରାସନ ଆମର 15 କେଜି ଚାଉଳ ପାଉଛନ୍ତି ଗହମ ମିଶିକି, ସେଇଥିରେ ଦୁଃଖ କଷ୍ଟ ନେଉଛନ୍ତି। ଯଦି ଅଭାବ ରହିଲା ଦିନେ ଖାଇଲେ, ଦିନେ ଖାଉନାହାନ୍ତିନି, ଯାଇକି ମାଗି ଯାଇଛି ଆଣିକି ଖାଉଛନ୍ତି। ଆଉ ତାଙ୍କର ତ ଘର ଖଣ୍ଡେ ନାହିଁ, ଆମର ସରପଞ୍ଚ ଆସୁଛନ୍ତି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଲେ ନାହିଁ। ଏମାନେ ଘର ପାଇଁ ଯୋଗ୍ୟ ହେଇଥିବେ, କିନ୍ତୁ ଯେଉଁମାନେ ଯୋଗ୍ୟ ନୁହଁ ସେମାନେ ଘର ପାଉଛନ୍ତି, ଏମାନେ ଯୋଗ୍ୟ ଥାଇକି ଘର ପାଉନଥିଲେ, କାରଣ ଏମାନେ ଲାଞ୍ଚ ଦେଇପାରିବେନି। ସେ ତାଙ୍କ ଅବସ୍ଥା ବହୁତ ଶୋଚନୀୟ, କାରଣ ମା ଝିଅ 3 ଜଣ, ସିଏ ଜଣଙ୍କର ବୟସ 74 ବର୍ଷ, ମାଆର ବୟସ 74, ବଡ଼ ଝିଅର ବୟସ 45 ବର୍ଷ, ସାନ ଝିଅର ବୟସ 40 ବର୍ଷ। ସେ ବହୁତ ଖାଇବା ବିନା ଅଭାବରେ ରହିକି ବେମାରିଆ ହେଇଗଲେ, ଘର ଖଣ୍ଡେ ନାହିଁ ରହିବା ପାଇଁ, ବର୍ଷା ପବନ ହେଲେ ବାତ୍ୟା ହେଲେ ପରଘରେ ରହନ୍ତି। ତାଙ୍କର ଅସୁବିଧା ଏଇଆ ଯେ ତାଙ୍କର କେଉଁଠି ଜମି ଭୂମିହୀନ, ସେ ଜମି ବାଡ଼ି ନାହିଁ, ଯାହା ସେ ମୁକବଧିର, ସେ ପାଟି କି ଖୋଲୁନି, ପାଟି ଖୋଲୁନି କି କାନକୁ ଶୁଭୁନି, ସେମାନେ ଦିଆଡ଼ୁ ଅସୁବିଧା ଭୋଗ କରୁଛନ୍ତି, ତାଙ୍କ କଥା କେହି ବୁଝିପାରୁନାହାନ୍ତି। ଆଉ ଯେଉଁ ଭତ୍ତା 500 ମିଳୁଛି ତାଙ୍କ ପାଇଁ ନିଅଣ୍ଟ। ଅଭାବୀ ପରିବାରକୁ କୌଣସି ସରକାରୀ ସହାୟତା ମିଳିନଥିବାରୁ ଲୋକେ ସରକାରୀ ଯୋଜନା ଉପରେ ଉଠାଇଛନ୍ତି ପ୍ରଶ୍ନ। ମୁକବଧିର ପରିବାର ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଚିମିଡ଼ି।